ପୂର୍ବରୁ ଆମର କେନ୍ଦ୍ରୀୟ ସଭାପତି ଥିଲେ ଅମିତ ଶାହା, ବର୍ତ୍ତମାନ ଦେଶର ଗୃହମନ୍ତ୍ରୀ। ବିଶେଷ କରି ସାଂଗଠନ କ୍ଷେତ୍ରରେ ତାଙ୍କର ଦକ୍ଷତା ତ ସାରା ଦେଶବାସୀଙ୍କୁ ଜଣା। ଓଡ଼ିଶା ବାରମ୍ବାର ଆସିଛନ୍ତି, ଏବେ ଆସୁଛନ୍ତି କିଛି ସରକାରୀ କାର୍ଯ୍ୟକ୍ରମ, କିଛି ଦଳୀୟ କାର୍ଯ୍ୟକ୍ରମ। ସରକାରୀ କାର୍ଯ୍ୟକ୍ରମ କିଛି କେନ୍ଦ୍ରୀୟ ସଂସ୍ଥା NHI, NDRF ଏଭଳି ସଂସ୍ଥାମାନଙ୍କର କାର୍ଯ୍ୟ ସମୀକ୍ଷା କରିବେ, କିଛି ସମୟ ସେଠି ଦେବେ ଏବଂ ଦଳୀୟ କାର୍ଯ୍ୟାଳୟରେ ଏଠି ଭୋଜନ ବ୍ୟବସ୍ଥା ଏଠି କରିବେ ଏବଂ ପ୍ରମୁଖ କାର୍ଯ୍ୟକର୍ତ୍ତାମାନଙ୍କୁ ଭେଟିବେ, ବୈଠକ ନେବେ। ଏଠି ପ୍ରାୟ 2-3 ଘଣ୍ଟା ସମୟ ବି ଦେବାର ଗୋଟେ କାର୍ଯ୍ୟକ୍ରମ ରହିଛି। ସ୍ୱାଭାବିକରେ ଦଳୀୟ କାର୍ଯ୍ୟକର୍ତ୍ତାଙ୍କୁ ଏଇଟା ଉତ୍ସାହିତ କରିବ, ପ୍ରେରଣା ଦେବ। ଆସନ୍ତାକାଲି କେତେବେଳେ ଆସିବାର ସମୟ? କାଲି ସେ ଆସନ୍ତାକାଲି ରାତିକି ଆସିବେ, ପରଦିନ କାର୍ଯ୍ୟକ୍ରମ ସାରି ଫେରିଯିବେ। କାର୍ଯ୍ୟକ୍ରମ ସବୁ ପ୍ରାୟ ମୃତ ପରଦିନ ସବୁ କାର୍ଯ୍ୟକ୍ରମ ପରଦିନ କେତେବେଳେ କ'ଣ କାର୍ଯ୍ୟକ୍ରମ ଆରମ୍ଭ? କେତେବେଳେ ଏଠିକି ଆସିବେ? ଆସିଲା ପରେ ଏଇଠିକି ଆସିଲା ପରେ କାର୍ଯ୍ୟାଳୟକୁ ତାଙ୍କୁ ଆମର ଏଠି ସ୍ୱାଗତ ସମ୍ବର୍ଦ୍ଧନା, ବୈଠକ, ଏଇସବୁ ଆମର ଯେଉଁ କାର୍ଯ୍ୟକର୍ତ୍ତାମାନଙ୍କ ହାତରେ ଭେଟିବା, ଏଇସବୁ କାର୍ଯ୍ୟକ୍ରମ ହେବ। ପୁଣି ସରକାରୀ କାର୍ଯ୍ୟକ୍ରମ, ଏଇସବୁ କାର୍ଯ୍ୟକ୍ରମ ସାରିକି ସେ ଫେରିବେ। ମାନେ ସଂଗଠନରେ ଦକ୍ଷତା ଥିବା ନେତା ଆମର ଅମିତ ଶାହା, ଯାହାଙ୍କୁ ଚାଣକ୍ୟ ବୋଲି କୁହାଯାଏ, ସିଏ ଆସୁଛନ୍ତି। ମାନେ କାର୍ଯ୍ୟକର୍ତ୍ତାଙ୍କ ଭିତରେ ସ୍ୱାଭାବିକରେ ଉତ୍ସାହ ଉଦ୍ଦୀପନା ବଢ଼ିବ। କାର୍ଯ୍ୟକର୍ତ୍ତାମାନଙ୍କର ବି ଅପେକ୍ଷା ଥିଲା ଅମିତ ଶାହାଙ୍କର ଆଗମନ ପାଇଁ, ତେଣୁ ସେଟା ନିଶ୍ଚିତ ଭାବରେ କାର୍ଯ୍ୟକର୍ତ୍ତାଙ୍କୁ ଉତ୍ସାହିତ। ମୁଁ ଯେତିକି କାର୍ଯ୍ୟସୂଚୀ ଜାଣିଛି, ସେ କାର୍ଯ୍ୟସୂଚୀ ଅନୁସାରେ ତାଙ୍କର କିଛି କେନ୍ଦ୍ରୀୟ ସଂସ୍ଥା ସହିତ ସମୀକ୍ଷା ଏବଂ ଦଳୀୟ କାର୍ଯ୍ୟକର୍ତ୍ତା ଦଳୀୟ କାର୍ଯ୍ୟାଳୟରେ ଭେଟଭାଟ, ଆଲୋଚନା, ବୈଠକ ଏଇଭଳି କାର୍ଯ୍ୟକ୍ରମ ରହିଛି। ବାକି ଅନ୍ୟାନ୍ୟ କାର୍ଯ୍ୟକ୍ରମ ବିଷୟରେ ମୋ ପାଖରେ ସେଭଳି କୌଣସି ଖବର ନାହିଁ।